ଭଗବାନଙ୍କ ସବୁଠୁ କଷ୍ଟଲି ଗିଫ୍ଟ ତୁ। ମୋଠୁ 8 ମିନିଟ୍ ସାନ ହେଲେ କ'ଣ ହବ? ତୁ ଛାଇ ମୋର, ମୁଁ ତୋର ଆଇନ, ତୁ ମୋର ଲଞ୍ଚ ବକ୍ସ, ମୁଁ ତୋର ୱାଟର ବୋଟଲ। ତୁ କ'ଣ ମୋତେ କେବେ ମିଛ କହିପାରିବୁ ନା? ତୁ କ'ଣ ମୋଠୁ ଅଧିକା ଆଉ କାହାକୁ ଭଲ ପାଇପାରିବୁ ନା? ପ୍ରମିସ୍ ପ୍ରମିସ୍। ଜଣେ ଯେବେ ଭଲ ଲାଗେ ମନ ନେଇ ଯାଏ ରେ।